ନମସ୍କାର ଶ୍ରୋତା ବନ୍ଧୁ, ଆମ ଶରୀର ପାଇଁ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେମିତି କମିବ ପେଟର ଚର୍ବି ସେ ବିଷୟରେ କିଛି ଆଲୋଚନା କରିବା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସାଙ୍ଗମାନଙ୍କୁ ନିଶ୍ଚିତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚିବ। ଆଜିକାଲି ବହୁତ ଲୋକ ନିଜର ମୋଟାପଣକୁ ନେଇ ଚିନ୍ତିତ ଅଛନ୍ତି। ଏପରିକି ବହୁତ ଅଳ୍ପ ବୟସର ପିଲାମାନେ ମଧ୍ୟ ବହୁତ ଶୀଘ୍ର ମୋଟାପଣର ଶିକାର ହୋଇଯାଉଛନ୍ତି। ତେବେ ଦିନକୁ ଦିନ ମୋଟାପଣ ସମସ୍ୟା ବଢ଼ିବାରେ ଲାଗିଛି। ଶରୀରରେ ମୋଟାପଣ ବଢ଼ିବାର ଅନେକ ଗୁଡ଼ିଏ କାରଣ ରହିଛି, ଯେପରିକି ଶାରୀରିକ କାର୍ଯ୍ୟର ଅଭାବ, ଅତ୍ୟଧିକ ମିଠା ଓ ତେଲଯୁକ୍ତ ଖାଦ୍ୟ ଖାଇବା। ଏହି ଦୁଇ ପ୍ରମୁଖ କାରଣ ଯୋଗୁଁ ଶରୀରରେ ମୋଟାପଣ ଅଧିକ ବଢ଼ିଯାଇଥାଏ। ବଂଶଗତ କାରଣରୁ ମଧ୍ୟ ଲୋକ ଅଧିକ ମୋଟା ହୋଇଯାଇଥାନ୍ତି। ତେବେ ଶରୀରରେ ଅତ୍ୟଧିକ ମୋଟାପଣ ଯୋଗୁଁ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଶରୀରକୁ ମାଡ଼ି ବସିଥାଏ। Brain tumour, diabetes, blood sugar, ପେଟରେ କ୍ୟାନ୍ସରର ଆଦି ସମସ୍ୟା ଏହି ଅଧିକ ମୋଟାପଣ ଯୋଗୁଁ ଆସିଥାଏ। ତେବେ ମୋଟାପଣକୁ କମାଇବା ପାଇଁ ପ୍ରଥମେ ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରନ୍ତୁ। ତେବେ ମୋଟାପଣ ଶରୀରରେ ହେବାକୁ ଚାହୁଁନଥିଲେ ବା ମୋଟାପଣକୁ କମାଇବାକୁ ଚାହୁଁଥିଲେ ନିଜର ଜୀବନଶୈଳୀରେ ପରିବର୍ତ୍ତନ ଆଣିବାର ବିଶେଷ ଭାବେ ଆବଶ୍ୟକତା ରହିଛି। ବ୍ୟକ୍ତି ନିଜର ଶାରୀରିକ କାର୍ଯ୍ୟ କରିବା ପ୍ରତି ଅତ୍ୟଧିକ ଧ୍ୟାନ ଦେବାର ଅଛି। ଏଥିସହ ପ୍ରତିଦିନ ଏକ୍ସରସାଇଜ ମଧ୍ୟ କରିବା ଉଚିତ, କାରଣ ବିଭିନ୍ନ ପ୍ରକାରର ଏକ୍ସରସାଇଜ କରି ବ୍ୟକ୍ତି ନିଜର ଅତ୍ୟଧିକ ମୋଟାପଣକୁ ଧୀରେ ଧୀରେ କରି କମାଇ ପାରିବେ। ଦ୍ୱିତୀୟରେ, ତେଲ ମସଲା ଯୁକ୍ତ ଖାଦ୍ୟ ଠାରୁ ନିଜକୁ ଦୂରେଇ ରଖି ଯଥା ପରିମାଣରେ ସୁଷମା ଖାଦ୍ୟ ଖାଇବା ଉଚିତ, ଯେପରିକି ଶରୀରରେ ଅଯଥା ଫ୍ୟାଟ୍ ସୃଷ୍ଟି ହୋଇପାରିବ ନାହିଁ। ବାହାରର ପ୍ରୋସେସ୍ କି ପ୍ୟାକେଜ୍ ଫୁଡ୍ ଯେତେ ସମ୍ଭବ କମାଇ ଦିଅନ୍ତୁ, କାରଣ ଏହିଭଳି ଖାଦ୍ୟ ବହୁତ ଶୀଘ୍ର ଶରୀରରେ ଚର୍ବି ବଢ଼େଇଥାଏ, ଶରୀରକୁ ବହୁତ ଶୀଘ୍ର ମୋଟା କରି ଦେଇଥାଏ। ଯେଉଁମାନଙ୍କର ପିଲା ଛୋଟବେଳୁ ଅଧିକ ମୋଟା ଥାନ୍ତି, ସେମାନେ ତାହାକୁ ସାଧାରଣତଃ ଅର୍ଥରେ ନେବା ଉଚିତ ନୁହେଁ, କାରଣ ଓବେସିଟି ବା ମୋଟାପଣ ଏକ ରୋଗ କହିଲେ ଚଳେ, ଯାହା ଥରେ ବଢ଼ିବା ଆରମ୍ଭ ହୋଇଗଲେ ସମୟକ୍ରମେ ପିଲା ଧୀରେ ଧୀରେ କରି ବହୁତ ଅଧିକ ମୋଟାପଣର ଶିକାର ହୋଇଯାଇଥାନ୍ତି। ତେଣୁ ପ୍ରଥମରୁ ପିଲାମାନଙ୍କୁ ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ କରିବା ପାଇଁ କହିବା ଦରକାର। ଏଥିସହ ପ୍ରତିଦିନ ପିଲା ଖାଉଥିବା ଖାଦ୍ୟ ଉପରେ ମଧ୍ୟ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା ପ୍ରଥମରୁ ହିଁ ମୋଟାପଣକୁ କମାଇ ପାରିବେ। ତେବେ ସାଙ୍ଗମାନେ, ଆଶା କରୁଛୁ ଆମର ଏହି ସ୍ୱାସ୍ଥ୍ୟ ଟିପ୍ସ ଆପଣମାନଙ୍କୁ ନିଶ୍ଚିତ ମାଧ୍ୟମରେ ସାହାଯ୍ୟ କରିବ। ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଟିପ୍ସ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।